ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା, ପରିଣତ ବୟସରେ ବି ସମସ୍ତେ ଦେଉଛନ୍ତି ଧୋକା, କେତେ ସରପଞ୍ଚ ଭୋଟ ନେଇଗଲେଣି, ଅଧିକାରୀ ଗୁଡା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ। ଜଣେ ବିଧବା ବୁଢ଼ୀମା 30 ବର୍ଷ ହେଲା ବିଧବା ହେଲାଣି ଏବଂ 90 ବର୍ଷ ହେଲାଣି, ଅଥଚ ମିଳିପାରୁନି ତାଙ୍କୁ କୌଣସି ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା। ତେବେ ଡେରି କାହିଁକି? ଆସନ୍ତୁ ଆମ ସେଇ ଦାରିଙ୍ଗବାଡ଼ି ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା 90 ବର୍ଷର ବିଧବା ବୁଢ଼ୀମାକୁ କାହିଁକି ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଅଭିତୋଷ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଆସନ୍ତୁ ଆଜି ଦେଖିବା ଜଣେ ବିଧବା ମା, ଆଜିକୁ ବାପା ମରି 30 ବର୍ଷ ହେଲା, ସେ ଆଜି ସୁଦ୍ଧା ବିଧବା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ସିଧାସଳଖ ସେଇ ମାଙ୍କ ଠାରୁ ପଚାରି ବୁଝିବା ଏବଂ ଶୁଣିବା ସେ ମା କଣ କହୁଛନ୍ତି। ଆଚ୍ଛା ମା, ତମ ନାଁ? ରାଜୁରୀ ମାଝି। ରାଜୁରୀ ମାଝି, ତମ ଗାଁ? ଗଦାପୁର ଆମିଲାମପଦା। ଆଚ୍ଛା ଆଚ୍ଛା, ହେଲେ ତମକୁ କେତେ ବର୍ଷ ହବ ମା? ତମକୁ 90 ବର୍ଷ ହବ। ଆଚ୍ଛା ଆଚ୍ଛା, ତମେ କଣ ସରକାର ଠାରୁ କଣ ସୁବିଧା ପାଉଛ? କିଛି ପାଇନ? କେତେ ବର୍ଷ ହେଲା ପାଇନ ମା? ଆଚ୍ଛା ଆଚ୍ଛା, ହେଲେ ଏବେ ତମକୁ କେତେ ବର୍ଷ ହଉଛି ମା? ଏବେ ତମକୁ 90 ବର୍ଷ ହଉଛି। ଆଚ୍ଛା, ପଞ୍ଚାୟତ ଅଫିସରେ ଲେଖିକି ଦେଇଥିଲ? ପଞ୍ଚାୟତ ଅଫିସରେ ଲେଖିକି ଦେଇଥିଲେ, ତଥାପି କିଛି କାମ ହେଇନି? ବ୍ଲକ ଅଫିସ ଯାଇଥିଲ? ବ୍ଲକ ଅଫିସରେ ବି ବିଡିଓ କିଛି କହିଲା ନାହିଁ? ତା ମାନେ ଆଜି ସୁଦ୍ଧା ସେ କିଏ ବି ତମ ପ୍ରତି ଦୃଷ୍ଟି ଦେଇନାହାନ୍ତି? ଆଚ୍ଛା, ଏ ସମ୍ପର୍କରେ ଆମେ ଜାଣି ବୁଝିବା ଗ୍ରାମବାସୀଙ୍କୁ, ଆଉ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ? ସୀତାରାମ ମାଝି। ସୀତାରାମ ମାଝି, ଇଏ କଣ ଆପଣଙ୍କ ମା? ଏ ମା କଣ ହେଲା ଆଜି ଯାଏ କାହିଁକି ସରକାର ସୁବିଧା ପାଇଁ ଆମେ ସୁବିଧା ବଢେଇବା ଜାଣିବା କଣ? ସେଇଟା ସରକାର କଣ ତାର କାଗଜପତ୍ର କଣ ଦେଖିଲେ କଣ ଖତାବେଜ କଣ ରଖିଛନ୍ତି? ଆପଣ ବଢେଇଛନ୍ତି? ହଁ, ବଢାଇ। କୋଉଠି କୋଉଠି ବଢେଇଛନ୍ତି? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବଢେଇଛନ୍ତି? ଆଉ କୋଉଠି ବଢେଇଛନ୍ତି? ଫୁଲବାଣୀ। ଫୁଲବାଣୀରେ? ଆଉ କୋଉଠି? କଟକରେ ବଢେଇ ଯାଇଛି। ତାମାନେ ଏତିକି ସବୁ କଲା ପରେ ବି କୌଣସି ମାଆକୁ ସୁବିଧା ଆଜି ଯାଏ ମିଳୁନି? ତ ଦେଖନ୍ତୁ, ଆଜିକାର ଦିନରେ ଏଇ ବରିଷ୍ଠ ନାଗରିକ ଯିଏକି ସରକାର ଗଠନ କରିବାରେ ଏବଂ ରାଜକୋଷ ସୃଷ୍ଟି କରିବାରେ ତାଙ୍କର ଯେ କେତେ ଯେ ଭୂମିକା ଅଛି, ଆଜିକୁ 90 ବର୍ଷ ତାଙ୍କର ଭୂମିକା ଅଛି, କିନ୍ତୁ ମାନେ ଦୁର୍ଭାଗ୍ୟର ବିଷୟ ପ୍ରଶାସନିକ ଆଜି ପର୍ଯ୍ୟନ୍ତ ଏଇ ବିଧବା ମହିଳାଙ୍କୁ, ଏଇ ବରିଷ୍ଠ ନାଗରିକଙ୍କୁ ଆଜି ପର୍ଯ୍ୟନ୍ତ ଅବହେଳା କରିଚାଲିଛି। ତ ଦେଖିବା ଆଗାମୀ ଦିନରେ ସମୟ କ'ଣ କହୁଛି, ସେ ମହିଳା ତାର ଅଧିକାର ସେ ପ୍ରାପ୍ତ କରୁଛି କି ନାହିଁ ତାହା ଆଗାମୀ ଦିନରୁ ଜଣାପଡ଼ିବ। ଆସନ୍ତୁ ଜାଣିବା ଗଦାପୁର ଗ୍ରାମ ପଞ୍ଚାୟତର ଆଉ ଆମିଲ ଅହମ୍ମଦ ପ୍ରଦା ଗ୍ରାମର ଯିଏ ରାଜୁରୀ ମାଝି, ଆଜି ଯାଏ 90 ବର୍ଷ ହେଲାଣି, ଆଜି ଯାଏ ସେ ସେଇ ସମ୍ପର୍କରେ ଆମେ ସରପଞ୍ଚ ଠାରୁ କିଛି ଜାଣିବା ପାଇଁ ଚାହିଁବା। ତାହେଲେ ଆମକୁ ଗଦାପୁର ଗ୍ରାମ ପଞ୍ଚାୟତର ନିଜେ ସରପଞ୍ଚ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାହା ଠିକ ସେ କାର୍ଯ୍ୟକାରୀ କରୁଛି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ଅଭିତକ ନ୍ୟୁଜ ଚ୍ୟାନେଲର ସାମ୍ବାଦିକ ଶ୍ରୀ ରସେନ୍ଦ୍ର ପାଲଟା ସିଂ।
ଦାଉ କିଛି ନାହିଁ ତ ଆଉ କାଇ ସାଧିଲ ଦାଉ କିଛି ନାହିଁ ତ ଆଉ ଏ ଜୀବନ ସରିଗଲା ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ ଖୋଜୁଥିଲି ସୁଖ ଯାହା ସୁଖ ନୁହେଁ ସେ ତ ମାୟା ସେ ମାୟାରେ ଖାଲି ଦୁଃଖ କେବେ ରୋଗ କେବେ ଶୋକ ହଁ ଖୋଜୁଥିଲି ସୁଖ ଯାହା ସୁଖ ନୁହେଁ ସେ ତ ମାୟା ସେ ମାୟାରେ ଖାଲି ଦୁଃଖ କେବେ ରୋଗ କେବେ ଶୋକ ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ ଛିଡ଼ିଗଲା ତମ ଡୋରି ଛିଡ଼ିଗଲା ତମ ଡୋରି ବନ୍ଧୁ ଆମେ କିଛି କହୁନା ସବୁ ଆପଣଙ୍କ କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ ଯାହା ନୁହେଁ ତାହା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ ଗାଁର କଥା ଗାଁର କଥାକୁ ନେଇ ତିଆରି ହୋଇଛି ANC 24/7